ହାତରେ ଛତା ବାଡ଼ି, ମୁଣ୍ଡରେ ଚିତା ତିଲକ, କାନ୍ଧରେ ହ୍ୟାଣ୍ଡବ୍ୟାଗ୍ ଧରି ତୀର୍ଥ କରିବା ପାଇଁ ବାହାରିଛନ୍ତି ବୃଦ୍ଧା ବୃଦ୍ଧ। ପାଦରେ ଚାଲି ଚାଲି କେଉଁଠିକି ଯାଉଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାର୍ଦ୍ଧକ୍ୟ ଅବସ୍ଥାରେ ଭାଇ ଭଉଣୀ ପାଦରେ ଚାଲି ଚାଲି କାଶୀ ବିଶ୍ୱନାଥ ଯାତ୍ରା କରୁଛନ୍ତି, କାରଣ ପ୍ରଭୁଙ୍କ ପ୍ରତି ରହିଛି ଅଗାଧ ପ୍ରେମ। ବ୍ରହ୍ମପୁର ବଡ଼ବଜାରରୁ ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ ମନ୍ଦିରର ଦୂରତା ପ୍ରାୟ 900 କିଲୋମିଟର ଉର୍ଦ୍ଧ। ଏହି ରାସ୍ତାକୁ ଦୁଇ ଭାଇ ଭଉଣୀ ପାଦରେ ଚାଲି ଚାଲି କରିବେ ଅତିକ୍ରମ। ଶୁଣିବାକୁ ବି ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଦୁଇ ଜଣଙ୍କ ବୟସ 60 ଟପିବଣି, କିନ୍ତୁ କାଶୀ ବିଶ୍ୱନାଥଙ୍କ ଭକ୍ତି ଓ ମାନସିକ ପୂରଣ ନିମନ୍ତେ ପାଦରେ ଚାଲି ଚାଲି ଯାତ୍ରା କରୁଛନ୍ତି। ତେବେ ତୀର୍ଥଯାତ୍ରୀ ବି ନାରାୟଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗାଡ଼ି ମୋଟର ଯାଉଛି ପାଦରେ, ଆମେ ବ୍ରହ୍ମପୁରରେ ଶୁକ୍ରବାର ଦିନ 5 ତାରିଖ ସକାଳେ ବେଳିଲୁ, ସନ୍ଧ୍ୟା ବାହାରିଲୁ, ପାଦରେ ଚାଲିଲୁ ବୋଲି କାଶୀ ବିଶ୍ୱନାଥ ମନ୍ଦିର ଯିବୁ ବୋଲିକରି ଆମେ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି କେମିତି ନେଲୁ, କେତେବେଳେ ହେଲେ ଜୀବନରେ ଧନ ପଇସା ସବୁ ଦେଉଛନ୍ତି ଭଗବାନ, ଗାଡ଼ିରେ ଗଲେ ନାଇଁ, ଏ ମନ ଭିତରେ ଭଗବାନ ଜିନିଷଟା ପଇସାକୁ ଆକୁ ଲିଙ୍କ ନାହିଁ, ଭଗବାନକୁ ମନକୁ ଲିଙ୍କ, ସେ ହିସାବରେ ଆମେ ନାଇଁ ଚାଲି ଚାଲି ଯିବା, ଚାଲି ଚାଲି ଯାଇକିରି ଆମେ କାଶୀ ବିଶ୍ୱନାଥ ପହଞ୍ଚିବା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାରର ଭାଇ ବି ନାରାୟଣ ଓ ଭଉଣୀ ହେମାବତୀ, ଦୀର୍ଘଦିନ ପୂର୍ବରୁ ଭାଇ ଭଉଣୀଙ୍କର ମାନସିକ ଥିଲା କାଶୀ ବିଶ୍ୱନାଥଙ୍କ ନିକଟରେ, କିନ୍ତୁ ସଂସାର ମୋହମାୟାର ଜଞ୍ଜାଳ ମଧ୍ୟରେ ଯାଇପାରୁନଥିଲେ। ଏବେ ପୁଅ ଝିଅ ଓ ପରିବାର ଜଞ୍ଜାଳ ସାରିବା ପରେ ପାଦରେ ଚାଲି ଚାଲି ବାହାରିଛନ୍ତି କାଶୀ ଦର୍ଶନ ପାଇଁ। ସେମାନେ ଦିନକୁ 25 କିଲୋମିଟର ଚାଲି ଚାଲି ଅତିକ୍ରମ କରିଥିବା ବେଳେ ଆଜି ସେ ବୌଦ୍ଧ ଜିଲ୍ଲା ଅତିକ୍ରମ କରିଛନ୍ତି। ତେବେ ବିଶ୍ୱନାଥଙ୍କ ଭକ୍ତିରେ ବୟସର ଅପରାହ୍ନ ସମୟରେ ଏଭଳି ଭାଇ ଭଉଣୀଙ୍କ କାଶୀ ଯାତ୍ରା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଇଟା ବି ଏମିତି କାଶୀ ଯିବା, କାଶୀ ଗଲେ ଆମ ସାଙ୍ଗ ସହିତ କହିଲେ ଯାଇପାରୁନି, ଅମୁକ ସମୁକ ନାଁରେ ଯିବି, କେମିତି ହେଲେ ଯିବି, ହେଲେ ବି ତୁ ଯାଇକିରି ହେଲେ ଆମକୁ ଯେଉଁ ହେଉଛୁ ବୋଇଲେ ଆମେ ହେଲା ଉତ୍ତର କେତେବେଳେ ଯିବୁ ବୋଲିକି ଏ ପ୍ରସେସ ଦେଲେ, ସେମିତି ଚାଲି ଚାଲି ଚାଲିକିରି ଆମର ଗୋଟେ ନାନୀ ଗୋଟେ ଅଛି, ସିଏ ବି ସାଙ୍ଗ ହେଲା, କେମିତି ହେଲେ ମୁଁ ହେଲେ ଆସିବି, ମୋ ସାଙ୍ଗେ ସାନଗ ହେଲା, ଦୁଇ ଜଣ ମିଶି ଚାଲି ଚାଲି ଯାଉଛୁ। 5 ତାରିଖ ଦିନ ବାହାରିଲୁ, ଶୁକ୍ରବାର ଦିନ ସନ୍ଧ୍ୟା ବାହାରିଲୁ, ସମସ୍ତେ ଝିଅ ପୁଅ ଝିଅ ଝିଅ କାର୍ରେ ଗଲେ ବି ଆସୁଛନ୍ତି, କ'ଣ ଦେଉଛନ୍ତି ଆଗି ଆମେ କାଶୀ ଯାଉଛୁ, କାର୍ରେ ବୁଲି ପରେ ଆମ ଗୁଡ଼ିକୁ ନମସ୍କାର କରୁଛନ୍ତି, ଜଣେ ହେଲେ ପଇସା ନିଅ ନା, ଆମେ ପଇସା ନେଉନୁ, ଏ ପାଣି ଟିକେ ଦେଇଦେଲେ ପାଣି ବଟଲ୍ ଦେଇଦେଉଛନ୍ତି, ପାଣି ସାଥିରେ ଦେଇ ଯାଉଛନ୍ତି, ସମସ୍ତ ମାତ୍ର ମନ୍ଦିରରେ ରଖିକି ସାହାଯ୍ୟ କରୁଛନ୍ତି, ପ୍ରସାଦ ଦେଉଛନ୍ତି, ଦିଓଳି ପ୍ରସାଦ ମିଳିଛି, ଚାଲିବାକୁ ରାତିରେ ରହିବାକୁ ଜାଗା ମିଳିଛି, ଯେତେବେଳେ ସାହାଯ୍ୟ କଲେ ଲୋକମାନେ ସମସ୍ତଙ୍କୁ ନମସ୍କାର। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,